प्रतीक विजन ओडिया नुआ नुआ वीडियो देखिए पाई आम चैनल टी को सब्सक्राइब करंतु। आज मिली 3 दिन तुम मो साथ बेईमान करतलु नहीं पुरिया मद वाला कहा पैसा न देले मद दबनी हेलमेटा थिला बंधा पकईदेली तू मते मिलगल बढ़िया जगह एड़ी काम काढ़ीद पड़ो। देखिए सेकेंड पैकटा चढ़ेला लोटी देखी दो बापा ससुर जी ए भाई मु कहली कि तुम बेलू समय अच्छी मो समय ना भाई तुम्हें जो क्लास कर मत से क्लास शेयर कर तले रखी लोक देखिए लुचि नाची देखिए लोक भाई भाई बुझल कथा कौन कि पूरा मो मनटा को आज खुशी कर बुझल तुम्हें लाज कहीं कर खरा प्रबल हो तो मुझे नुआ भाया लाज कर छड़ा तुम कौन भेड़ुछ ना मोटे देखे कौन असुविधा मुझे देखा ज्वाई पुओ बड़ असुविधा है अरे ज्वाई पुओ आज्ञा तुम शाशुमा कथा जान केमितिया लोक तुम भल भाव बुझल ना जदि तुम मो भीतर जो क्लास होता सी जाने मत जाने झांझुड़ी पिटी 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 बेहोश कर दो कौन करिया आपण तो ऑलरेडी खाली आपण कथा लीक कर देबे सब सही कथा ए भाई पुओ आ मो कोन कथा का कहि आपण जानि कि भल लोक भल बापा मते मिली ओहो ओए नहीं कथाडा आ बड़ा आश्चर्य आया आश्चर्य कोन आश्चर्य जोई खंडे ना कुटी करे कुटी बाछी बाछी कि नहीं ए बड़ी जोई करे आलो मा जोई आसे बोले कहउले केते बेले आसीबे एबे आसीबे लो तू बापा कुआडे गले देख देख तो बापा कुआडे गले कहली तो पटन फटन आनिबे कौन मटन कौन हम काली रातिर जो बासी संतुला अछि सेया को गरम करी देतो रोई के आसीबो हो गला केते बेले आसी पहुंची कोगी एबे आसी की पहुंचबे एते बेला हलाडी काई कौन आसुतले रास्ता तक चेन छिड़ी जाइछि चेन छिड़ी जाइछि कार गाड़ी लो साइकिल रो आला ता गाड़ी कोन हलाई गाड़ी आउ अछि जो तो बुढ़ा बरु मते बादेलु मद भी के सब उड़े साइले तू बुझी पारुनु आजि काली दुनिया रे केतोटा एमिति पिला मिलु जति कोन घर जोया रोइया पे हो तू जा मु आसिले डाकी देबी हो जोया छिरा पता डाकी हां मु डाकी देबी तू जा जो तो बुढ़ा जोई करिछि मो कपाळ रे बांधी देइछि बुढ़ा जोई मदुआ को मदुआ मद पीकी रास्ता रे गडुची 12 लोक 12 कथा कहउचंदी सुनी सुनी मो कान पूरा पच्ची गलाणी मले माल शामक जा
ଏ ମା ବୋଉ କୁଆଡେ ଗଲା କି ରେ? ସେ ଭିତର ଘରେ ଅଛି, ଭିତରକୁ ଯା। କଣ କହୁଛ? ଶୁଣ ତମେ ଗୋଟେ ଯିବା ଗୋଟେ ଲେଟ୍ ହବ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଅଛି। ତମେ ଆସିବ ଯଦି ଆସ, ନହେଲେ ସେ ରାସ୍ତା କଡରେ କୋଉଠି ଶୋଇପଡ ହେଲା। ଓହୋ ସେମିତି ବେଳେ ବେଳେ ହେଇଯାଉଛି, ମୁଁ କଣ କରିବି, କାମ ବ୍ୟସ୍ତ ମୁଁ ଯାଇପାରୁନି। ଶୁଣ ତମେ ଗୋଟେ କାମ କର, ତମେ ଯଦି ରାତିରେ ଲେଟ୍ ହେଲା ବି ମୁଁ ସେ ପାଚେରୀ ଡେଇଁକି ପଛକୁ ପଳେଇବି, କିନ୍ତୁ ଆଜି ନିଶ୍ଚିନ୍ତ ଯିବି, ବୁଝିଲ? ତମେ ଆସିଲେ ଆସ, ନ ଆସିଲେ ନାହିଁ, ସେ ରାସ୍ତା କଡରେ କୋଉଠି ଶୋଇପଡ ହେଲା। ରଖୁଛି। ଆସିଲେ ଆସ, ନ ଆସିଲେ ନାହିଁ। ମିଲି କୁଆଡ଼େ ସବୁ ଗଲେ କେଜାଣି, ମାସେ ହେଲାଣି ଖବର ଦେଇଛି ଶ୍ୱଶୁର ଘରକୁ ଆସିବା ପାଇଁ। ମୁଁ ଆଜି ଯେମିତି କହିଲି କାହାର କିଛି ଦେଖା ଦର୍ଶନ ନାହିଁ। ହଉ ଆଜି ଆସିଛି ଯେତେବେଳେ ପୁରା ବଢ଼ିଆ ମଟନ ମିଲି ଗୋଟେ ଆଜି ହବ, ତାକୁ ଖାଇବି ଆରାମସେ ଖଟ ଉପରେ ଗୋଡ଼ରେ ପୁରା ଗୋଡ଼ ପକେଇ ଟିଭି ଦେଖିବି, ଆରାମସେ ଶୋଇବି। ଶ୍ୱଶୁର ଘରଟି ଖେଳ ଘର ଲାଗିଛି ନା କ'ଣ? ଏ ମିଲି ମିଲି ଆଜ୍ଞା ଆଜ୍ଞା କେତେବେଳେ ଏଇ ସାଙ୍ଗେ ସାଙ୍ଗେ ଆସିଲି। ହଁ ବାପା, ଏଠି ଦାଦା ବସିଛନ୍ତି, ଆଜ୍ଞା ଆଜ୍ଞା ସେଠି ମା ବସିଛନ୍ତି, ଆଜ୍ଞା ସବୁ ଓଳିକି ହୁଅ। ଆଜ୍ଞା। ଆଉ କିଏ ଅଛନ୍ତି କି? ଏଇ ଆର ଗାଁ, ହଁ ସେ ରାଉତ ଘର ବୁଢ଼ୀ। ଆଜ୍ଞା ଆଜ୍ଞା ଆଉ ତମକୁ ବା ଦେଖିବ ବୋଲି କାଲିଠୁ ଖୋଜି ଖୋଜିକି ରହିଲା, ଆଜ୍ଞା ଆଜ୍ଞା ଆଜି ବି ବସିଲି, ଏଇ ଚାଲିଗଲା ବି। ଅନ୍ୟମନସ୍କ ରହିଥିଲି, ମୁଁ ଏଥର ଦେଖିଲି ନିଶ୍ଚିନ୍ତ ପୁରା ଲଭ୍ ହେଇ ଗୋଟେ କିଛି ଅସୁବିଧା ନାହିଁ, ସେଥିପାଇଁ ଆପଣ ଜମା ଟେନସନ୍ ନିଅନ୍ତୁନି। ଆଚ୍ଛା ମିଲି କୁଆଡ଼େ ହେଇଛି କି? ମିଲି ଆର ଗାଁକୁ ଯାଇଛି କ୍ଷୀର ପାଇଁ। ଓହୋ କ୍ଷୀର ପାଇଁ ଆର ଗାଁକୁ ଯାଇଛି? ମିଳୁନି ଏଠି ଗାଈ ଫାଇ କାହା ଘରେ ବନ୍ଧା ହେଇନି? ଇଏ ଗୌର ବା ସମିତିଙ୍କ ଘରୁ ନେଇଯାଉଛନ୍ତି। ଓହୋ ଆଚ୍ଛା ଆଚ୍ଛା ଆଚ୍ଛା, ଧୀରେ ଧୀରେ ଟାଉନ ବଜାରରେ ଗାଈ ସବୁ ହଁ ବାପା। ପିଟେଇ ଦେଉଛନ୍ତି, ପଗା ସବୁ ବାହାରେ ପଡୁଛନ୍ତି। ହଉ ଠିକ୍ ଅଛି ଠିକ୍ ଅଛି ଅଛି, ସେ କଥା ପରେ ବୁଝିବା। ଏଇଠି ବୋଉ କଣ କହୁଥିଲି, ଯେଉଁମାନେ ବସୁଛନ୍ତି ସବୁ ଦାଦା ଖୋଡ଼ି, ସେ ଯେଉଁ ଟିଭି ଦେଖି ଆସିଛନ୍ତି ତ, ମୁଁ ତ ମନା କରିପାରିବିନି, ଯେଉଁ ଆପଣ ଟିକେ ମନା କରିଦେଲେ ସେ ପଳାନ୍ତେନି, ମୁଁ ଟିକେ ଆରାମସେ ବସନ୍ତି ଏଠି। ହଉ ବିଦା କରିଦେଉଛୁ ତାକୁ, ତମେ ଏଇଠି ବସ। ଆରେ ପରି ମା, ତମେ ସବୁ ଯା ଘରେ ବସ, ଅଲଗା ଆଡ଼େ ଯା, ଜୋଇ ସାଙ୍ଗେ କଥା ଅଛି। କାଲି ସକାଳେ ଆସିବ, ଆସିଲେ ଆମେ ଜୋଇ ସାଙ୍ଗେ କଥା ହେବା ଆଉ। ହଉ ଆପଣ ଆସନ୍ତୁ, ମୁଁ ତ ଏଇଠି ବସିଛି ଆଉ, ଆପଣ ଟେନସନ୍, ଆପଣ ଆସନ୍ତୁ। ହଉ ତମେ ବସ। ଆଜ୍ଞା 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 ଆଜ୍ଞା। ମଣିଷ ଶ୍ୱଶୁର ଘରକୁ ଆସିବ ଯେ ଆକୁ ମୁଣ୍ଡିଆ ମାରେ ତାକୁ ମୁଣ୍ଡିଆ ମାରେ, ଏକରେ ମୋର ଅଣ୍ଟା ପ୍ରୋବ୍ଲେମ୍ ବାହାରିଲାଣି, ମଝିରେ ମଝିରେ ଅଣ୍ଟା ପେନ୍ ହେଉଛି, ଅଣ୍ଟା ଧୋଇଲା ବେଳକୁ ମୋତେ ଭାରି କଷ୍ଟ ଲାଗୁଛି। ଇଏ ମୁଣ୍ଡିଆ ମରା ଇଏ କେବେ ସିଷ୍ଟମ୍ ମାନେ ଯିବ ମୋ ପାଇଁ ଗୋଟେ ଇଏ, ଏଥିରେ ମୁଁ ଏଠି ରହିବି ଶ୍ୱଶୁର ଘରେ, ଚା ସାଙ୍ଗରେ ଗୋଟେ କଥା ହେଉଥିବି, ତା ସାଙ୍ଗରେ କଥା ହେଉଥିବି, କେହି ମୋ କଥାକୁ ଶୁଣିବେନି, କୁକୁର ଭଳିଆ ବକିବ। ଯେମିତି କନା ବଚନ କହିଥିଲା ଶ୍ୱଶୁର ଘର ଯେଉଁ କୁକୁର ସମାନ, ଇଏ ସତ କଥା, କୁକୁର ଭଳିଆ ଏଠି ଆସିବ ମାନେ କୁକୁର ଭଳିଆ ବକୁଥିବ, କେହି ଶୁଣୁନଥିବେ। ହଉ ଯାହା ମୁଁ ଭାଗ୍ୟରେ ଅଛି, ମାସେ ପରେ ଆସିଛି, ଦେଖିଲା ବେଳକୁ ମିଲି ନାହିଁ, ଯାଇଛି ଆର ଗାଁକୁ କ୍ଷୀର ଆଣିବା ପାଇଁ। ହଉ ଆସୁ, କେତେବେଳେ ଆସୁଛି ଆସୁ, ଦେଖିବା। ମିଲି ମୁହଁଟା କ'ଣ ମୋଡ଼ିକି ଚାଲିଗଲା? ଓହୋ ଆଚ୍ଛା ଆଚ୍ଛା ଠିକ୍ ଅଛି, ଆସେ ତ ବୁଝାବୁଝି କରିଦେବିନି, ବୁଝେଇଦେଲେ ଗଲା ଆଉ। ମାସେ ହେଲାଣି କୁଆଡେ ଯାଇଥିଲ? ମାସେ ହେଲାଣି କ'ଣ ପଳାଇଥିଲେ, ଗୋଟିଏ କାମ ବ୍ୟସ୍ତତା ଭିତରେ ରହୁଛି, ଟିକେ କୁଆଡ଼େ କାମ ପଡ଼ିଯାଉଛି। କାମ ପଡିଥିଲା ନା ମଦ ପିଇକି ରାସ୍ତାରେ ଗଡୁଥିଲ? ଏଇ କଥା ଗୁଡ଼ା ଯୋଉ କହିବ ମୋତେ ଭାରି ବିରକ୍ତ ଲାଗେ। ମୋର ସବୁବେଳେ ମଦ ପିଉଛି, ଏ ଦେଖିଲ ଆଜି କ'ଣ ମଦ ପିଇଛି, ତୁ ପାଟି ଶୁଣୁନ। ଖାଉ ଖାଉ ମଦ ପିଇକି ଯୋଉ ରାସ୍ତାରେ ଗଡୁନ, ସମସ୍ତେ ଜାଣି ସାରିଲେଣି ତମେ ମଦୁଆ ବୋଲି, ହେଲା? ଇଏ ସ୍ତ୍ରୀ ଜାତି ଗୁଡ଼ାକୁ ଜମା ବୁଝେଇ ହେବନି, ଆକୁ ସତ କଥା କହିଲେ ଏଟା ବିଶ୍ୱାସ କରିବ, ଆକୁ ମିଛ ଯେତେ କହିବ ଠିକ୍। ହଉ ଯାହା ହେଇଛି ଗୋଟେ କାମ କର, ଟିକେ ଭଲ କରି ଗୋଟେ ମଟନ୍ ଫଟନ୍ ବ୍ୟବସ୍ଥା କର, ଟିକେ ଆଜି ଆସିଛି ଏତେ ଦିନ ଭିତରେ, ସେଠି ଗୋଟେ ଚର୍ଚ୍ଚା ଫର୍ଚ୍ଚା ଟିକେ ଭଲ କର, ରାଗ ରୁଷା କରି ଚଳିବ। କଣ ମଟନ? ମଦ ପିଇକି ଯେତେବେଳେ ରାସ୍ତାରେ ଗଡୁଥିଲ ସେତେବେଳେ ତ କାହିଁ ମନେ ପଡୁଥିଲା, ଏବେ ମଟନ ଖାଇବ? ବୁଝିଲ ନା, ଜୋଇ ଶ୍ୱଶୁରକୁ ଆସିଛି, ତାର ପ୍ରେଷ୍ଟିଜ୍ ବୋଲି କିଛି ନାହିଁ, ପ୍ରେଷ୍ଟିଜ୍ ଦେବା ଟିକେ ଶିଖ। ତମର ପୁଣି ପ୍ରେଷ୍ଟିଜ୍? ମଦ ପିଇକି ଯେତେବେଳେ ରାସ୍ତାରେ ଗଡୁଥିଲ, ଲୋକ ଯେତେବେଳେ ଦେଖିକି ଆସିକି ମତେ କହୁଥିଲେ। ଏଇ କଥା ତମକୁ ମାନେ ଶୁଣିଲା ବେଳକୁ ମୁଣ୍ଡଟା ପୁରା ଗରମ ହେଇଯାଉଛି। ତମ ଖବର
ଶୁଭୁଛି କୁଆଡେ ଗଲା ମୋ ଝାଡୁ। କଣ ହେଲା କଣ ହେଲା କଣ ହେଲା? ଶୁଣ, ଯୋଉ କାମଟା ମତେ ବେଜିତ କଲ, 30 ଦିନ ପରେ ଜୋଇଁ ଆସିଥିଲା ଶ୍ୱଶୁର ଘରକୁ, ସମ୍ମାନ ଦବା ଟିକେ ଶିଖି ପାଇଲନି, ଶେଷରେ ଝାଡୁ ପରେ ବାଡେଇ। ଠିକ ଅଛି, ଏମିତି ମାସକ ତଳେ କରିଥିଲ ବୋଲି ମୁଁ 30 ଦିନ ଆସିନଥିଲି। ଆଉ ଏଇ ଝାଡୁ ମଦ ପିଇ ସେ ରାସ୍ତାରେ ଗଡିବୁ ଯା। ଏଇ ଝାଡୁ ପହଁରା ଯୋଉ ଦେଖେଇଛ, ଆ ଜବାବଟା ପୁରା ପାଇବ। ମୁଁ ଚାଲିଲି, ଆଉ ତମ ଘର ଲୋକଙ୍କୁ କହିଦବ ହେଲା, ଆଉ ଦିନେ କାଳେ ମାଟି ଦୁଆର ମାରିବି। ହଉ ଯା। ଆଲୋ ମା, ଜୋଇଁ କୁଆଡେ ଗଲେ କି? ପଳେଇଲେ। ପାଟି ଶୁଭୁଥିଲା, କଣ ହେଲା କି? ମାସ ତଳେ ଯୋଉ ଭଳିଆ ଝଗଡା କରିନଥିଲେ, ପୁଣି ଆସିକି ଏଠି ଝଗଡା କରିକି ପଳେଇଲେ। କଣ କରିବି ଲୋ ମା, କେତେ ଆଶା କରି ଘର ଜୋଇଆ ରଖିଥିଲି ଲୋ ବୋମା। ଏ ଝିଅଟାକୁ ତ କେତେ ବୁଝେଇଲି ଲୋ ମା। ଏଇ ଉଠ, ଶୁଭୁଛି ନା? ଏଇ ଉଠ, ଆଉ ତମକୁ ଝାଡୁରେ ପିଟିବିନି, ଶୁଭୁଛି? ଏଇ ଉଠୁନ କଣ ପାଇଁ? ଉଠ ଉଠ। ମିଲି, ଆରେ ଦୀପା ଚଢେଇ ଦେଇଥିଲି ତ ଟିକେ ତାଙ୍କ ଇଏରେ କଳେ ଝଗଡ଼ା ଯୋଉ ବାଡ଼େଇଥିଲ, ଆଉ ଜମା ପିଇବିନି। ତମେ ବିଶ୍ୱାସ କର, ମୁଡ୍ ଗୋଟେ ଖରାପ ହେଇଗଲା, ଟେକିଦେଲି ଆଉ। ବୁଝେ, ଆଚ୍ଛା ମଟନଟା କରିଦେଇଛ ତ? ମଟନଟା ଏ ବୋଉ, ଏ ବାଡି ଖିଆଟା ବଞ୍ଚିଛି ଲୋ। ତୁ ଚାଲ ଚାଲ ଏଠୁ, ଉଠ ଉଠ ଯିବା ଆମେ। ମିଲି ମିଲି ଏ ଜମା ସୁଧୁରିବନି, ଯେତେ କହିଲେ ମଦ ପିଇକି ରାସ୍ତାରେ ଗଡୁଥିବ। ଏ ବୋଉ ଚାଲ ଏଠୁ, ଉଠୁ, ଉଠିଲୁ, ଉଠୁ ଉଠୁ, ଚାଲ ଚାଲ ଆମେ ଯିବା, ଚାଲ। ଏ ମଦୁଆ କେବେ ବି ସୁଧୁରିବନି। ମିଲି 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 ମଦ ପିଇବି ନାହିଁ, ନାହିଁ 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 ପିଇବି ନାହିଁ।